हेलो फ्रेंड्स, गुड मॉर्निंग, जय जगन्नाथ। आज हूँ गुरुवार सकाळ भिडियोटी स्टार्ट कर गुरुवार काली रात में सब कम सारी देती सका किसी कम नाला घर पोछा पोछी सब कम सारी देती बास सका उठिली गोटे घर थिला पोछा मारे झाड़ू फाड़ू मारिदेली मारिदे एबे गाधे गाधे पड़े आज पूरा गुरुवार सका पूरा बहुत जोर कुहुड़ी बाहर बाहर पूरा बहुत जोर कुहुड़ी एपर्तंत भी 7:30 8टा पाखापाखि हम कुहुड़ा भी छाड़नी देख बाहर केते जोर कुहुड़ी पूरा किसी भी देखा जाऊना। चलतु ठाकुर घर को जी ठाकुर पूजा करी चलतु जी ठाकुर घर को ठाकुर पूजा कर सारापर पुणी इंस्टीट्यूट बाहरी इंस्टीट्यूट को जी चलतु ठाकुर घर को जी चलतु ठाकुर पूजा कर सारे आप सहित कथा हो। ठाकुर पूजा सरीगला जाऊँगी इंस्टीट्यूट एवं बाहर डेरी गला आमर ये छोट ठाकुर घरटी आपण मानक केमी लगे मत कमेंट बॉक्स माध्यम कमेंट कर जनातु। चलतु बाहर सारी इंस्टीट्यूट को गले आप सहित कथा भी एवं हजबैंड शोचन जा उठे सारापर मुझे रेडी हो सारापर इंस्टीट्यूट को जी इंस्टीट्यूट को गलापर आप सहित कथा हो पर्यटन बाय बाय। बाहर से हजबैंड जाइए गाधिया पंत गाधे गाधे आसला जीव कदली रुटी खाइबी रुटी खाई जीवा खाइला भितर से गाधे पड़े गाधे आसला जीव बाहर जीव गाँव पहुँच सारे आप सहित कथा चैनल जयश्री विलेज ब्लॉग रे आपन को बहुत बहुत स्वागत। ये हूँ सकाळ समय 8टा बाजी सका मोर कम सारी गाधे गाधे कंप्यूटर सेंटर को पलि आसी कारण मोर हजबैंड हूँ कंप्यूटर इंस्टीट्यूट से पिला कंप्यूटर शिक्षा दि जाए
ମ୍ୟାରେଜ୍ ପୂର୍ବରୁ ମୁଁ କମ୍ପ୍ୟୁଟର ପିଲାମାନଙ୍କୁ କମ୍ପ୍ୟୁଟର ପଢ଼ାଉଥିଲି। ମ୍ୟାରେଜ୍ ପୂର୍ବରୁ 2 ବର୍ଷ ପୂର୍ବରୁ ଲକଡାଉନ୍ ହେଲା। ଲକଡାଉନ୍ ପାଇଁ ଆମର ସବୁ କମ୍ପ୍ୟୁଟର ସେଣ୍ଟର ବନ୍ଦ ହେଇଯାଇଥିଲା। ଆସନାରେ ଥିଲା କମ୍ପ୍ୟୁଟର ସେଣ୍ଟର। ଯେତେବେଳେ ଲକଡାଉନ୍ ହେଲା ସବୁ ବନ୍ଦ ହେଇଗଲା। ଆମେ ସେଠୁ ଜିନିଷପତ୍ର ସବୁ ଉଠେଇ ଆଣିକି ଘରେ ରହିଥିଲେ। ଏବେ ରିସେଣ୍ଟ 2-3 ମାସ ହେଇଛି ଏଠି ଗୋଟେ ଜାଗାରେ ଘର ଭଡ଼ା ନେଇକି ସେଣ୍ଟର ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି। ହେଲେ ପିଲା ଏତେ କେହି ଆସୁନାହାନ୍ତି। ପୁରୁଣା ପିଲା ଯାହା ଥିଲେ 8-10 ଜଣ, ସେ 8-10 ଜଣ ପିଲା ହିଁ ଆସୁଛନ୍ତି ପଢ଼ିବା ପାଇଁ। ପିଲା ଏତେ ବି ଏବେ ଯେହେତୁ କରୋନା ସମୟ କଲେଜ ସ୍କୁଲ ସବୁ ବନ୍ଦ ହେଇଯାଇଛି, ସେଥିପାଇଁ ପିଲା ଏତେ ବି କେହି ଆସୁନାହାନ୍ତି। ନ୍ୟୁ ବି ଆଡ଼ମିସନ୍ ହେଇପାରୁନି। ଯାହା ପୁରୁଣା ପିଲା ଆଗରୁ 2 ବର୍ଷ ପୂର୍ବରୁ ଯେଉଁମାନେ କଣ୍ଟିନ୍ୟୁ କରୁଥିଲେ ତାଙ୍କର ଅଧାରୁ ବନ୍ଦ କରାଯାଇଥିଲା, ସେଇମାନେ ହିଁ ଆସୁଛନ୍ତି କ୍ଲାସ୍ କରିବା ପାଇଁ। ମୁଁ ସକାଳୁ ସକାଳୁ ପଳେଇ ଆସିଛି କ୍ଲାସ୍ ପାଇଁ। ପିଲାମାନେ ଏବେ ଆସିନାହାନ୍ତି। ଆଉ ପିଲା ଆସିଥିଲେ କ୍ଲାସ୍ ହେବ। ମୁଁ ଭାବିଲି ଏବେ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବି। ବହୁତ ଦିନ ହେଲାଣି ବି କିଛି ବ୍ଲଗ୍ ମୁଁ ବନେଇନି, ଯେହେତୁ ବ୍ୟସ୍ତ ଭିତରେ ରହୁଛି କିଛି ବ୍ଲଗ୍ ସେଥିପାଇଁ ବନେଇ ପାରୁନି। ଭାବିଲି ଏବେ ଚାଲ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦିଏ। ଆପଣ ଯଦି ଆମର ଇନଷ୍ଟିଚ୍ୟୁଟ୍ର ଆପଣମାନେ ଯଦି ଆମ ଇନଷ୍ଟିଚ୍ୟୁଟ୍ର ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ମୁଁ ସେ ଟୁର୍ ଭିଡ଼ିଓଟି ଆଣିବା ପାଇଁ ଚେଷ୍ଟା କରିବି। ସେମିତି ଛୋଟ ବହୁତ ବଡ଼ ଘର ନୁହଁ, 2ଟା ରୁମ୍କୁ ନେଇକି ଇନଷ୍ଟିଚ୍ୟୁଟ୍ଟି କରାହେଇଛି। ହଜବେଣ୍ଡଙ୍କର ଯେହେତୁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଆଉ କମ୍ପ୍ୟୁଟର ହାର୍ଡ଼ୱେର୍ ସଫ୍ଟୱେର୍, ସେ ହାର୍ଡ଼ୱେର୍ କାମ ମଧ୍ୟ କରନ୍ତି। କମ୍ପ୍ୟୁଟର ବାଗାବାଗି ମଧ୍ୟ କରନ୍ତି। ଆଉ ସଫ୍ଟୱେର୍ ମଧ୍ୟ କମ୍ପ୍ୟୁଟରକୁ ପିଲାମାନଙ୍କୁ ମଧ୍ୟ ପଢ଼ାପଢ଼ି ବି କରନ୍ତି। ଯେହେତୁ ଲକଡାଉନ୍ ପାଇଁ 2 ବର୍ଷ ଗ୍ୟାପ୍ ହେଇଗଲା, ପୁରା ଟୋଟାଲ୍ ସବୁ ବନ୍ଦ ହେଇଗଲା। ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଗଲା, ଦୋକାନ ବି ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଟୋଟାଲ୍ 2 ବର୍ଷ 3 ବର୍ଷ ହେଲା ପୁରା ଟୋଟାଲ୍ ଘରେ ବସିଥିଲି। ଆଉ ରିସେଣ୍ଟ 6 ମାସ ହେଲା ଆମର ମ୍ୟାରେଜ୍ ହେଇଛି। 6 ମାସ, ଏଇ 2-3 ମାସ ହେଲା ଆମର ଇନଷ୍ଟିଚ୍ୟୁଟ୍ଟି ପୁଣି ଷ୍ଟାର୍ଟ କରାହେଲା। ପିଲାମାନେ ବହୁତ ବ୍ୟସ୍ତ ହେଲେ, ଯେହେତୁ ପୁରୁଣା ପିଲା କଣ୍ଟିନ୍ୟୁ କରୁଥିଲେ ତାଙ୍କୁ ବନ୍ଦ କରାଯାଇଥିଲା ଲକଡାଉନ୍ ପାଇଁ। ଆଉ ଯେହେତୁ ସେଠି ଯେତେବେଳେ ଘର ନିଆହେଇଥିଲା, ଘର ଭଡ଼ାରେ ବି ନିଆହେଇଥିଲା 8,000 ଟଙ୍କା ମାସକୁ ଭଡ଼ା ଯାଉଥିଲା 8,000 ଟଙ୍କା। 2 ବର୍ଷ ବନ୍ଦ ହେଲା। ପ୍ରତି ମାସର ଘର ବାଲା ତ ଭଡ଼ା ବନ୍ଦ କରିବନି ନା। ସେ ଘର ତୁମେ ରଖିଛ ମାନେ ତୁମକୁ ମାସ ଭଡ଼ା ଦେବା ପାଇଁ ହିଁ ପଡ଼ିବ। ସେମିତି ତ ହେଇପାରିବନି। ଆଉ ସେଥିପାଇଁ ଆମର ସେ ଘର ବି ଛାଡ଼ିଦେଲୁ। ଜିନିଷପତ୍ର ସବୁ ଆସି ବୁହା ହେଇ ସେ ଘରେ ରହିଲା। ଆଉ ପୁଣି ଯେତେବେଳେ ପୁଣି ତ କୌଣସି ଘର ମିଳିଲେ ଯାଇକି ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଗୋଟେ 2 ବଖରା ରୁମ୍ ତ ଦରକାର। ଆଉ ଗୋଟେ ପ୍ରାକ୍ଟିକାଲ୍ ପାଇଁ, ଗୋଟେ ଥିଓରି ପାଇଁ 2 ବଖରା ରୁମ୍ ନହେଲେ ଆମେ କେମିତି କ'ଣ ସେଣ୍ଟରଟି ଚଲେଇବୁ। ବହୁତ ଖୋଜାଖୋଜି ପରେ 2 ବଖରା ରୁମ୍ ଆମକୁ ମିଳିଲା। ସେ 2 ବଖରାରେ ଆମେ ଇନଷ୍ଟିଚ୍ୟୁଟ୍ଟି ଷ୍ଟାର୍ଟ କରିଛୁ। ହେଲେ ଏଠି ବି ଭଡ଼ା ମାସକୁ 3,000-4,000 ଯାଉଛି। ହେଲେ ପୁରୁଣା ପିଲା ସେମାନେ ହିଁ କ୍ଲାସ୍ କରିବା ପାଇଁ ଆସୁଛନ୍ତି। ଆଉ ନୂଆ ପିଲା ଆଡ଼ମିସନ୍ ହେଇପାରୁନି, ସ୍କୁଲ କଲେଜ ସବୁ ବନ୍ଦ। ସେଥିପାଇଁ ନୂଆ ପିଲା ବି ଆଡ଼ମିସନ୍ ପାଇଁ ଆସିପାରୁନାହାନ୍ତି। ଆଉ ଘରେ ବି ମୁଁ ଏକା ଘର କାମ ସହିତ ସକାଳୁ ଉଠି ଘରର ସବୁ କାମ ସାରି ଗାଧୋଇ ପାଧୋଇ ତାପରେ ପୁଣି ଇନଷ୍ଟିଚ୍ୟୁଟ୍କୁ ଆସି ଏଠି କ୍ଲାସ୍ ସାରି ପୁଣି 11ଟା ବେଳେ ଯାଇ ଘରେ ପୁଣି ରୋଷେଇବାସ କରିବା। ରୋଷେଇବାସ ସରିଲା ପରେ
ଖାଇବା ଏମିତି ସବୁ। ତା ଭିତରେ ବି ମୁଁ ବ୍ଲଗ୍ ବନେଇବା ପାଇଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆହୁରି ବି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ପିଲା ଆସିଲେ ଯିବା କ୍ଲାସ୍ କରିବା, ଦେଖିବା ମୁଁ କେମିତି କ'ଣ ଆମର କ୍ଲାସ୍ ହେଉଛି, ଯିବା ଦେଖିବା। ଆଉ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ତାହେଲେ ମୁଁ ମୋର ଇନଷ୍ଟିଚ୍ୟୁଟ୍ର ଟୁର୍ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଇବି। ସେଥିପାଇଁ ଆପଣମାନେ କମେଣ୍ଟ ବକ୍ସ ମଧ୍ୟରେ ମୋତେ ଜଣାନ୍ତୁ। ଚାଲନ୍ତୁ ପିଲା ଆସିଲେ କ୍ଲାସ୍ ହେବ, କ୍ଲାସ୍ ଦେଖା ହେବା। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଗୋଟେ ପେଜରେ ସେଣ୍ଟରରୁ ଆସିଲା ପରେ ଭାତ ଡାଲି କରିଦେବି, ବିମ୍ସ ଆଳୁ ଭାଜି ଦେଇଛି, କଲରା ଗୋଟା ଭଜା ହେଇଛି। ଏବେ ଯାଉଛି କାଞ୍ଜି ବନେଇବି। ଦହିରେ କେମିତି କାଞ୍ଜି ବନାଏ, କାଞ୍ଜି ରେସିପିଟା ଆପଣଙ୍କୁ ସେୟାର କରିବି। ଦେଖିବା କାଞ୍ଜି କେମିତି ବନାଉଛନ୍ତି। କାଞ୍ଜି ବନେଇବା ପାଇଁ ଦହି ନେଇଯାଇଛି, ପ୍ୟାକେଟ୍ ଦହି। ପ୍ୟାକେଟ୍ ଦହି ଦେଖନ୍ତୁ ଏଠି ସେ ଚାଉଳ ବାଟି ରଖିଛି, ଆଡ୍ କରିଦେଲି। ସେଥିରେ ସେ ପାଣି ଦେଇଦେବା। ପାଣି ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଲି। କିଛି ହଳଦୀ ପାଉଡ଼ର ଦେଇଦେଲି। ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା, ଫେଣ୍ଟି ଦେବା। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ବନେଇବା କାଞ୍ଜି। ଗ୍ୟାସରେ କଡ଼େଇ ବସାଇ ଦେଇଛି। କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲେ ଆମେ ସେଥିରେ କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଦେଲୁ। ଏବେ କିଛି ଗୋଟା ଲଙ୍କା ଦେଇଦେବା। ତାପରେ ପଞ୍ଚ ଫୁଟଣ ଦେଇଦେବି। ଫେଣ୍ଟି ରଖିବା ଦହିକି।
ବାଇଗଣ ଏଇଟା ଟିକେ ମୋଟା ଅଛି, ଏଥିରେ ଆମେ ପାଣି ଦେଇଦେବା। କିଛି ପାଣି ଦେଇଦେବି। ପାଣି ଦେଲା ପରେ ଆଗ ଏମିତି କଣ୍ଟିନ୍ୟୁସ୍ ଚଲେଇବା ପାଇଁ ପଡ଼ିବ, ନହେଲେ ଚାଉଳ ଦିଆହେଇଛି, ଚାଉଳ ତଳୁ ଲାଖିଯିବ, ସେଥିପାଇଁ କଣ୍ଟିନ୍ୟୁସ୍ ଆଗ ଗୋଳେଇବା। ଯେମିତି ଠିକ୍ ହେଲା ପର୍ଯ୍ୟନ୍ତ ଗୋଳେଇବା। ଚାଲନ୍ତୁ। ଏବେ କାଞ୍ଜି ଫୁଟିଗଲାଣି, ପୁରା କାଞ୍ଜି ଫୁଟିକି ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଦେଖାହେଉଛି। ଏମିତିଥରେ କାଞ୍ଜି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ କାଞ୍ଜି। ଏବେ ସମୟ 3:30 ହେଲାଣି। ମୋ ପିଣ୍ଡାରେ ବସିଥିଲି ଟିକେ, ଆଉ ଖାଇସାରିଲିଣି। କାଞ୍ଜିଟା ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋର କାଞ୍ଜିଟା ଭାରି ପ୍ରିୟ। କ୍ଷୀରର ଯେକୌଣସି ଆଇଟମ୍ ମୋତେ ବହୁତ ଭଲ ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗେ। କାଞ୍ଜି ମ୍ୟାରେଜ୍ ପରଠୁ ମୁଁ କେବେ କାଞ୍ଜି ଖାଇନଥିଲି। ଆଉ ଦହି କାଲି ଆସିଥିଲା, ଭାବିଲି କାଞ୍ଜି ବନେଇ ଖାଇବି, ବହୁତ ବଢ଼ିଆ ଲାଗିଲା। ଘରେ କେହି ଖାଆନ୍ତିନି, ହଜବେଣ୍ଡ ଖାଆନ୍ତିନି, କି ବୋଉରା କେହି କାଞ୍ଜି ଖାଆନ୍ତିନି। ବନେଇଥିଲି, ମୁଁ ଏକାଟିଆ ଖାଇଲି। ତାଙ୍କ ପାଇଁ ଡାଲି, ବିନ୍ସ ଆଳୁ ଭଜା ହେଇଥିଲା, ମୁଁ ଏକା ଖାଇଲି। ଆଜି ପାଗ ପୁରା ଟିକେ ବର୍ଷା ଟାଇପ୍ର ପାଗ, ଖରା ହେଉଛି, ବର୍ଷା ବି ଦେଖାଉଛି, ଏମିତି ପାଗ ଅଛି। ଆଉ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ ପ୍ରେସ୍ କରି ସେଥିରେ ଅଲ୍ ସିଲେକ୍ଟ କରନ୍ତୁ। ପାଖରେ ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ଆଶୀର୍ବାଦ କରନ୍ତୁ ଯେ ମୁଁ ଆହୁରି ଆଗକୁ ଯାଇପାରେ। ଏତିକି, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।